କାରରେ ଯିବାର ଥିଲା ହେଲେ ମୋ ହୃଦୟ ଏତେ ବଡ ଯେ ମୁଁ ମୋ ଡ୍ରାଇଭରକୁ କହିଲି ତମେ ଯାଅ ହରି ମୁଁ ସ୍କୁଟିରେ ପଳେଇ। ଆଜ୍ଞା ମୋର ସ୍କୁଟିରେ ଯିବାର ଅଭ୍ୟାସ ନାହିଁ ଯେହେତୁ ମୁଁ ବଡ ବଡ କାରରେ ଯିବା ଆସିବା କରିଛି ନା ବାହାରେ ଧୁଇ ଦୁଷର ମୋର ବେଶୀ ଆଲାର୍ଜି। ଆପଣମାନେ ତ ଜାଣିଛନ୍ତି ମୋର ହୃଦୟ କେତେ ବଡ ଏଇଥିପାଇଁ ମୁଁ ବାହାର ଦହିବରା ଖାଇଛି ନହେଲେ ମୁଁ ବଡ ବଡ ରେଷ୍ଟୁରାଣ୍ଟରେ ଖାଇବା ଲୋକ। କିଛି ବାଟ ଗଲା ପରେ ମୋ ସାନ ସିଷ୍ଟର ଗାଡି ଚଲେଇଲେ ତାର ଗାଡି ଚଲେଇବା ସାମାନ୍ୟ କଥା କାହିଁକି ନା ସେ ବଡ ବଡ ଏରୋପ୍ଲେନ ଚଲେଇକି ଆସିଛି ନା ବହୁତ ଦିନ ପରେ ଗାଁକୁ ଆସିକି ଖୁସି ଲାଗୁଛି କାହିଁକି ନା ଭିଲେଜ ଇଜ ମାଇ ଲାଇଫ ଭିଲେଜକୁ ବେଶୀ ଭଲ ପାଏ ସହର ଝିଅଟା ନା। ଓ ମାଇ ଗଡ ହ୍ୱାଇଟ ଗ୍ରାସ ହ୍ୱାଇଟ ଆଣ୍ଡ ବ୍ଲାକ ଗୋଟ ଦ୍ୟାଟ୍ସ ହ୍ୱାଇ ଆଇ ଲଭ ଭିଲେଜ ଆଣ୍ଡ ବ୍ଲାକ ଆଣ୍ଡ ହ୍ୱାଇଟ ପିପୁଲ ମାନେ ବି ଅଛନ୍ତି। ଓ ମାଇ ଗଡ ଫିଶ ମାନେ ପାଣିରେ ପହଁରୁଛନ୍ତି। ଫାଇନାଲି ମୁଁ ଘରେ ପହଞ୍ଚିଗଲି ମତେ ବ୍ଲାକ କଲର କୋଲ୍ଡ ଡ୍ରିଙ୍କ୍ସ ପିବାକୁ ଇଚ୍ଛା ନଥିଲା ଯେହେତୁ ମୋ ହୃଦୟ ବଡ ମୁଁ ପିଇଦେଲି। ଓ ମାଇ ଗଡ ନେଉଳ ମାନେ ଏମିତି କଣ ହଉଛନ୍ତି। ଓ ମାଇ ଗଡ ଆଇ ଲାଇକ ମଙ୍ଗୁସ। ଆଜ୍ଞା ଆପଣ ମାନେ ମତେ ଜାଣିଛନ୍ତି ମୁଁ ଗୋଟେ ସହରୀ ଝିଅ ଯେହେତୁ ମୁଁ ଅଧିକ ଫଡଫଡ ହେଲି ଇଂଲିଶ କହିକି ବାଡି ପଟେ ଗୋଟେ ବୁଢାରେ ଚାଲନ୍ତୁ ଆମେ ଖାଇବା ଓଡିଆ ଘରର ଓଡିଆ ଖାଦ୍ୟ। ଆପଣ ମାନେ ତ ଜାଣିଛନ୍ତି ମୋ ହୃଦୟ କେତେ ବଡ ପଖାଳ ଖାଇଲା ବେଳେ ହୃଦୟ ବଡ ଛୋଟ ନାହିଁ ଖାଇଯେ ଯେତେ ପାରୁଛ ସେତେ ଖାଇଯେ। ଓହୋ ପଖାଳ ସାଙ୍ଗକୁ ମାଛ ଭଜା ଆମ ଲଣ୍ଡନରେ ଖାଦ୍ୟ ଦଉନା ସବୁ ଖାଇବା ପିଇବା ସାରିକି ରେଡି ହେଇକି ଘରୁ ବାହାରିଲି। ଆପଣ ମାନେ ଜାଣିଛନ୍ତି ମୁଁ ଆଇଲା ବେଳକୁ ଆଜି ଯାଜପୁର ସାଇଡରେ ପବନଟା ମୋ ଦେହରେ ବାଜି ଯାଇଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଗୋଟେ ଜମି କିଣିଛି 9 କୋଟି ଟଙ୍କା ସେଇଠି ଦେଖୁନାହାନ୍ତି ଦୌଡ଼ିକି ଆସୁଛନ୍ତି ଜମିର ମାଲିକ ଯେହେତୁ ମୋ ଦେହରେ ପବନଟା ବହୁଛି ଯାହା ହେଲେ ବି ମିନିମମ୍ ଗୋଟେ ଦିନ ବଡିରେ ରହିବ।